ହାଏ ଫ୍ରେଣ୍ଡ ମାନେ, ହାଏ ଭାଇମାନେ, ନମସ୍କାର। କାହିଁକିନା ମୁଁ 8 ଦିନ ହେଲା ଝାଡ଼ା ଯାଇନଥିନି। କାହିଁକିନା ଏଇ ଯେଉଁ ଯାଜପୁର ଅବିକା ଏ ଯେଉଁ ଝାଡ଼ା ଫାଡ଼ା ବାନ୍ତି ଫାନ୍ତି ହେଉଛି, କାହିଁକିନା ହୋଟେଲ ଫୋଟେଲ ସବୁ ବନ୍ଦ ହେଇଯାଇଛି। ସେଇ ଭୟରେ ମୁଁ ଘରେ 8 ଦିନ ରହିନି, କାମ ଧନ୍ଦା କରିନି। ତେଣୁ କରିକି ଆଜି ମୁଁ ଆଇଥିନି ଆମ ଗାଁ। ଦେଖିପାରୁଥିବେ, ହେଲା ପୋଖରୀ ଅଛି, ସେ ପଡ଼ିଆ ଝାଡ଼ା ବସିକି ଭର୍ତ୍ତି କରାହେଇଛି। ଆଇନି କିନ୍ତୁ ବସି ପାଇନି, କାହିଁକି ନା ଏଇ ଯେଉଁ ଗନ୍ଧ ଗ୍ୟାସ୍ ହେଉଛି। ଭାବୁଛି ଆଉ ଟିକେ ହାଫ୍ କିଲୋମିଟର ଦୂର ଯାଇକି ଟିକେ ଶାନ୍ତିରେ ଝାଡ଼ା ବସିମି। ଝାଡ଼ା ବସିକି ଟିକେ ପାଣି ଟିକେ ଜଳ ଅଂଶ ଟିକେ ଗାଣ୍ଡି ଟିକେ ପିଛାରେ ମାରିମି। ମାରିକି ଆଙ୍ଗୁଳିଟାକୁ ବାଲି ଟିକେ ନେଇକି ଦଳିକି ରଗୁଡ଼େଇକି ଟିକେ ଗାଣ୍ଡିଟା ଧୋଇମି। ଧୋଇଲା ପରେ ସେ ଶାନ୍ତି ନାଗିଲା ପରେ ତାପରେ କି କାମକୁ ଯିବା କି ବୁଲାବୁଲି କ'ଣ ଗୋଟେ କରିବା। ଆଉ ଆପଣମାନେ ଯଦି ହଗୁଛ କି କ'ଣ କରୁଛ, ମୋତେ ଜରୁର ଜଣେଇବ। କାହିଁକି ନା ନିହାତି ହଗିବେନି। କାହିଁକି ହଗିବେନି? ଏଥିପାଇଁ ହଗିବେନି, କାହିଁ ଝାଡ଼ା ବାନ୍ତି ହେବାର ସମ୍ଭାବନା ଅଛି। ଚାପିକି ରଖିଦେବେ। ଚାପିକି ରଖିନେ ଇୟା ଯେ ଚାପିକି ଝାଡ଼ା ଷ୍ଟକ୍ ହେଇ ରହିବ, ପେଟ ମଜବୁତ ରହିବ, ଗାଣ୍ଡି ମୁହଁ ଫୁଲି ଆସିବ। ସେଠୁ କରିକି ଆପଣମାନେ କେବେ ଝାଡ଼ା ବସିବେ ନାହିଁ। ଝାଡ଼ା ବସିବେ 8 ଦିନ ତଳେ ବସିବେ, ଶାନ୍ତି ଲାଗିବ। ମୁଁ ଏବେ ଯେମିତି ବସିକି ଆଇନି। ଆଉ ଯଦି ଭିଡ଼ିଓରେ ଭଲ ଲାଗିଥିବ, ତାହେଲେ ମୋତେ ନିହାତି କମେଣ୍ଟ ଜଣାଇବ। ଝାଡ଼ା ବସିନେ 8 ଦିନେ ବସିନେ କ'ଣ ଲାଗେ, 2 ଦିନେ ବସିନେ କ'ଣ ଲାଗେ, ଗୋଟେ ଦିନେ ବସିନେ କ'ଣ ଲାଗେ, ନିହାତି ଜଣାଇବେ। ରହୁଛି, ନମସ୍କାର।